ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ବାଲିପଡ଼ା ଗ୍ରାମ ପଞ୍ଚାୟତରେ ଗୁରୁବାର ରାତିରେ ହାତୀ ଏବଂ ବାରା ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଲାଞ୍ଜିଆ ଗ୍ରାମ ପଞ୍ଚାୟତର ଭାଗଚାଷୀ ବାଘଝରି ଗ୍ରାମର ଶ୍ରୀ କାମାରାଜୁ ଗୌଡ଼ ତାଙ୍କର ପ୍ରାୟ 2 ଏକର ଜମିର ଧାନକୁ ନଷ୍ଟ କରିଛନ୍ତି ଏବଂ ବାଲିପଡ଼ା ପଞ୍ଚାୟତର ବାଇଗଣବାଡ଼ି ସେହି ଗ୍ରାମର ଭାଗଚାଷୀ କାମାରାଜୁ ଦାସଙ୍କର ଫସଲ ନଷ୍ଟ କରିଛନ୍ତି। ଏଣୁ ଏହାର ଉଚିତ ପଦକ୍ଷେପ ନେଇ ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଭାରତର ଯୁବ ଗଣତାନ୍ତ୍ରିକ ସଂଗଠନ କୁକୁଡ଼ାଖଣ୍ଡି ବ୍ଲକ DYAFI କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେଏସ୍ବି ଟିଭି।